ড্যাডি জুড়ে দিচ্ছি আমি ভুল করিনি। ବହୁତ ସାରା ଗଣମାଧ୍ୟମ ଆଡ଼ୁ ସାଡ଼ୁ ସବୁ ଲେଖୁଛନ୍ତି, ମିଛ ଅପପ୍ରଚାର ଲେଖୁଛନ୍ତି ସବୁ। ମୋର ଏଗୁଡ଼ା ବି ମାଡ଼ ବି ହେଇଯାଇଛି, ଖଣ୍ଡିଆ ହେଇଯାଇଛି, ମୁଣ୍ଡ ବି ମୋର ମାଡ଼ ହେଇଯାଇଛି, ଛାତି ବି ମାଡ଼ ହେଇଯାଇଛି, ଗୋଟେ ହାତ ଗୋଟେ ଗୋଡ଼ ବି ମାଡ଼ ହେଇଯାଇଛି ମୋର। ଆଜି ଲାଇଭ୍ ଆସିଲି ମାଧ୍ୟମରେ, ସେମିତି କିଛି ବି ମୋର ଆସିବାର ଇଚ୍ଛା ନଥିଲା। ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, କିନ୍ତୁ ମୋ ଆକ୍ସିଡେଣ୍ଟ ବେଳେ ସେଠି କେହି ବି ନଥିଲେ। 10 ମିନିଟ୍ ପରେ ସବୁ ସେଠି ଆସି ପହଞ୍ଚିଲେ, ମୋ ମୁହଁ ଫୁହ ବି ସବୁ ପାଣ୍ଡ ହୋଇକି ଫୁଲି ଯାଇଥିଲା। ଆମ ଡ୍ରାଇଭର ଗାଡ଼ି ଚଲୁଥିଲା, ମୁଁ ବସିଥିଲି, ଭୋଜିରୁ ଫେରୁଥିଲି, ମୋତେ ନିଦ ଲାଗି ଆସୁଥିଲା। ସେ ବାଇକ୍ ଭାଇ ଆମେ ଗୋଟେ ରୋଡ଼ ସାଇଡ଼ରେ ଯାଉଛୁ, ସେ ବାଇକ୍ ଭାଇ ସେ ଆର ପଟ କାର୍କୁ ଓଭରଟେକ୍ କରି ଆମ ଆଡ଼କୁ ପଳେଇ ଆସିଲେ। ସେଠି ମୁଁ ସମସ୍ତଙ୍କୁ ଫୋନ୍ କରୁଥିଲି, କିନ୍ତୁ ସମସ୍ତେ ଆଡ଼ୁ ସାଡ଼ୁ ଲେଖୁଛନ୍ତି। ମୁଁ ପୁଣି ଫଟୋ ଉଠାଉଥିଲି ସେଠି ଠିଆ ହେଇକି, ମୁଁ ଫଟୋ ଉଠାଉନଥିଲି, ମୁଁ ଫୋନ୍ କରୁଥିଲି ସମସ୍ତଙ୍କୁ। ସେତେବେଳେ ଏତେ ମାଡ଼ ହୋଇଥିଲା ଯେ ମୋ ଗୋଡ଼ ହାତ ଥରୁଥିଲା, ମୋତେ କିଛି ବି ଜଣାପଡ଼ୁନଥିଲା। ତାପରେ ମୁଁ ମେଡ଼ିକାଲ ଆସି 2 ଦିନ ରହିଲି, ସବୁ ଦରଜ ହେଇଯାଇଥିଲା, ହାତ ପାତ ସବୁ। ଓଡ଼ିଶାବାସୀ, ମୁଁ ଜାଣିଶୁଣି କିଛି ବି ଭୁଲ କରିନି, ମୁଁ ସବୁବେଳେ ଗରିବଙ୍କ ଦୁଃଖର ସାଥି। ମୁଁ କେବେ ବି କାହାକୁ ମାରିବାକୁ କେବେ ବି ମୁଁ ଚାହିଁବିନି, ମୁଁ ସେମିତିଆ ଲୋକ ନୁହଁ। ସବୁବେଳେ ମୁଁ ଗରିବଙ୍କୁ ସାହାଯ୍ୟ କରିଛି, ମୁଁ କେବେ ଗୋଟେ ଗରିବର ଜୀବନ ନେଇପାରିବିନି। ସମସ୍ତେ କହୁଛନ୍ତି ରାଣୀପଣାର କିଛି ହେଇନି, ରାଣୀପଣା ରୋଲ କରୁଛି, ମୋର ମୋତେ ତ ସାଙ୍ଗେ ସାଙ୍ଗେ କିଛି ବି ଜଣାପଡ଼ିଲାନି ମାଡ଼ ଯାହା ହେଇଥିଲା। ମୁଁ ଫୁଲ୍ ଡ୍ରେସ୍ ବିନ୍ଧିଥିଲି, କିନ୍ତୁ ମୋ ଛାତି ପୁରା ଜୋରେ ମାଡ଼ ହେଇଯାଇଥିଲା। ଦେଖନ୍ତୁ, ମୋ ଦ୍ୱାରା ଯାହା ଯେତିକି ହେଇଛି, ମୁଁ ତା ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ କରିଛି ଆଜ୍ଞା। ଆଗକୁ ବି ତା ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ମୁଁ ଚେଷ୍ଟା କରିବି, ମୋ ଦ୍ୱାରା ଯାହା ଯେତିକି ହେବ ମୁଁ ତା ପିଲାମାନଙ୍କ ପାଇଁ କରିବି। ମୁଁ ଏତେ ଅବିବେକୀ, ଏତେ ନିଷ୍ଠୁର ମଣିଷ ନୁହଁ, ମୋର ଦୋଷ ନଥାଏ ବି, ବିନା ଦୋଷରେ ମୁଁ ଦୋଷୀ। ଏତେ ଲୋକ ଥାଉ ଥାଉ ମୋରି ଗାଡ଼ି ଆଗରେ ତା ଜୀବନ ଯିବାର ଥିଲା, ସାରା ଜୀବନ ମୁଁ ଦୋଷ ବୁଡ଼େଇକି ରହିବି। ତା ପରିବାର ଲୋକ ମୋତେ କେତେ କେତେ କଥା କହୁଛନ୍ତି, କେତେ ଅପମାନ ଦେଉଛନ୍ତି, ମୁଁ କ'ଣ ଗାଡ଼ି ଚଲାଉଥିଲି କି? ମୁଁ ତ ଗାଡ଼ି ଚଲାଉନଥିଲି ନା, ମୁଁ ବସିଥିଲି। ତଥାପି ମୋ ଡ୍ରାଇଭରର ପେଟ ବି କଡ଼ା ହେଇଯାଇଛି,
ସମସ୍ତେ ମିଛରେ କହୁଛନ୍ତି ମଦ ପିଇଛୁ। ମୁଁ କେବେ ବି ମଦ ପିଇ ନଥିଲି କି ମୋ ଡ୍ରାଇଭର ବି ପିଇ ନଥିଲା। ମୁଁ ମଦ ପିଏନି ଏମିତିରେ। ମୁଁ ପ୍ରୋଗ୍ରାମ ଯାଉଥିଲି ସେଦିନ ବହୁତ ମୋର କିଛି କିଛି ବି ବୋଲୁନି। ମୋ ମୁଣ୍ଡ ବାଡ କେଟା ହେଇଯାଇଥିଲା। ଏଗୁଡ଼ାକ ସବୁ ଓହଳି ପଡ଼ିଥିଲା ଏମିତି ହେଇକି ଦରଜରେ। ବାକି ବାକି ବାଡ ହେଇଯାଇଛି। ମୁଁ କିଛି ବି ଭୁଲ କରିନି। ସେ ଭାଇ ଜଣଙ୍କ ଗାଡ଼ି ସ୍ପିଡ୍ ଆଣି ମୋ ଗାଡ଼ିରେ ମାଡ଼ କଲେ। ମୁଁ ଗାଡ଼ିରୁ ପଡ଼ିକି ଘୋଷରି ପଡ଼ିଗଲି। ମୋ ମୁଣ୍ଡ ସାଙ୍ଗେ ସାଙ୍ଗେ କିଛି ବି କାମ କଲାନି, ହଡ଼ବଡ଼ ହେଇଗଲି। ମୁଁ ଚାରିଆଡ଼େ ମୁଁ ସେଇଠି ଠିଆ ହେଇକି ଫୋନ୍ ଲଗାଉଥିଲି କିନ୍ତୁ ସମସ୍ତେ ମିଛ କହୁଛନ୍ତି। ମୁଁ ଫଟୋ ଉଠାଉଥିଲି, ମୁଁ ଫଟୋ ଉଠାଉନଥିଲି ସେଠି। ସମସ୍ତଙ୍କୁ ମୁଁ ଫୋନ୍ ଲଗାଉଥିଲି। ମୋ ଜାଗାକୁ ଥରେ ଆସନ୍ତୁ ସାଙ୍ଗେ ସାଙ୍ଗେ। ମୋ ଯେଉଁ ପରିସ୍ଥିତିରେ ମୁଁ କ'ଣ କରିବି କିଛି ବି ବୁଝା ପଡ଼ୁନଥିଲା ମୋତେ। ଅଯଥାରେ ଗଣମାଧ୍ୟମ ଭାଇ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମିଛ ଅପପ୍ରଚାର କରନ୍ତୁନି। ମିଛରେ ଆଡ଼ୁ ସାଡ଼ୁ ମେସେଜ ଆଡ଼ୁ ସାଡ଼ୁ ନ୍ୟୁଜ୍ କରନ୍ତୁନି। ଦୟାକରି କହୁଛି, ମୋ ପରିସ୍ଥିତି ଠିକ୍ ନାହିଁ, ମୋ ମାଇଣ୍ଡ ଠିକ୍ ନାହିଁ, ଦୟାକରି କହୁଛି। କାହିଁ ଏମିତି ଗଣମାଧ୍ୟମ ଆପଣମାନେ ଏମିତି ମିଛ ଅପପ୍ରଚାର କରୁଛନ୍ତି, ଆଡ଼ୁ ସାଡ଼ୁ ଲେଖୁଛନ୍ତି କ'ଣ ପାଇଁ? ଆଉ କେତେ ମୋତେ ନିନ୍ଦା ଦେବେ, କେତେ ଆଉ ମୋତେ ଅପମାନ ଦେବେ? ମୁଁ କ'ଣ ଜାଣିଶୁଣି ଗୋଟେ ଗରିବ ଲୋକକୁ ମାରି ଦେଇଛି ନା କ'ଣ? ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମିଛ ଅପପ୍ରଚାର କଥା ଶୁଣନ୍ତୁନି, ଶୁଣନ୍ତୁନି। ଗଣମାଧ୍ୟମ ଆଡ଼ୁ ସାଡ଼ୁ ବହୁତ ମିଛ ସତ ଲେଖୁଛନ୍ତି। ଆପଣମାନେ ମୋ ଜାଗାକୁ ଥରେ ଆସନ୍ତୁ। ମୁଁ ସେ ଜାଗାରେ କେଉଁ ପରିସ୍ଥିତିରେ ସେଠି ଥିଲି? ମୋ ମୁଣ୍ଡ କିଛି କାମ କରୁନଥିଲା, ମୋ ଗୋଡ଼ ହାତ ଥରୁଥିଲା। ମୋର ଏତେ ପରିସ୍ଥିତି ଖରାପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଉଥିଲି ସବୁଆଡ଼କୁ, କିନ୍ତୁ ମିଛଟାରେ ଅପପ୍ରଚାର ହେଉଛି। ମୁଁ ମଦ ପିଇ ଗାଡ଼ି ଚଲାଉନଥିଲି, ମୁଁ ବି ମଦ ପିଇନି କି ଡ୍ରାଇଭର ବି ମଦ ପିଇନଥିଲା। ମୁଁ ସମସ୍ତଙ୍କୁ କହି ରଖୁଛି, ମୋତେ ବିନା ଦୋଷରେ ଦଣ୍ଡିତ କରନ୍ତୁନି ଓଡ଼ିଶାବାସୀ। ମୁଁ କେବେ ଓଡ଼ିଶାର ଅମଙ୍ଗଳ ଚିନ୍ତା କରିନି, କାହାର ବି ଅମଙ୍ଗଳ ଚିନ୍ତା କରିନି। ସବୁବେଳେ ନିଜକୁ ପଛରେ ପକାଇ ଗରିବ ଲୋକଙ୍କୁ ସାହାଯ୍ୟ କରିଛି, ତା ବଦଳରେ ମୋତେ ଏତେ ଅପମାନ ନିନ୍ଦା ଦିଅନ୍ତୁନି। ମୋ ଦ୍ୱାରା ଯାହା ଯେତିକି ହେଇଛି ମୁଁ ତା ପରିବାରକୁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିଛି। ମୋ ଗାଡ଼ିକୁ ସେଥିରେ ସେମାନେ ବାଟେଇ ବାଟେଇ ପିଟିକି କଳା କରିଦେଲେ ମୋ ଗାଡ଼ି। କେତେ ଅସଭ୍ୟ ଭାଷା ମୋତେ ଶୁଣିଥିଲେ ସେମାନେ। ସେଠି ସାଙ୍ଗେ ସାଙ୍ଗେ ତାଙ୍କ ଗାଁ ଲୋକ ମୋତେ ଘେରିଗଲେ। ମୁଁ କେଉଁ ପରିସ୍ଥିତିରେ ସେଠୁ ଆସିଛି ମୁଁ ଜାଣିଛି।
ବହୁତ ଘଟଣା ସେଠି ଘଟିଛି ଆଜ୍ଞା, ମୁଁ ସେସବୁ କହିପାରିବିନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁଟା ସତ କଥା ଜାଣିନା, ଯେ ଆପଣମାନେ ମିଛରେ ମୋତେ ବଦନାମ କରନ୍ତୁନି, ଦୟାକରି କହୁଛି। ତଥାପି ମୋର ଦୋଷ ନଥାଏ ବି ମୁଁ ତାଙ୍କ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ ପ୍ରଥମେ 35,000 ଆମର ଦେଇଛୁ, ପୁଣି ବି ମୁଁ ତାଙ୍କୁ ପଇସା ଦେଇକି 50,000। ମୋ ଦ୍ୱାରା ଯାହା ଯେତିକି ହେଇପାରିବ ଆଜ୍ଞା, ମୁଁ ତା ଛୁଆ ପିଲାଙ୍କ ପାଇଁ କରିବାକୁ ଚେଷ୍ଟା କରିବି, ହେଲେ ମୋତେ ଏତେ ନିନ୍ଦା ଦିଅନ୍ତୁନି, ଏତେ ଅପନିନ୍ଦା ଦିଅନ୍ତୁନି ମୋତେ। ବହୁତ କଷ୍ଟ ହଉଛି, ସାରା ଜୀବନ ମୋର ମନେ ରହିବ, ମୋ ଗାଡି ଆଗରେ ଜଣଙ୍କ ଜୀବନ ଚାଲିଗଲା, ମୁଁ ଭଗବାନଙ୍କ ପାଖରେ କି ଦୋଷ କରିଥିଲି। ସବୁବେଳେ ମୋତେ ଏତେ ପରୀକ୍ଷା ଦେବାକୁ ପଡ଼ୁଛି, ସମସ୍ତଙ୍କ ପାଇଁ କରୁଛି, ସମସ୍ତଙ୍କ ପାଇଁ ଲଢୁଛି, ନିଜ କଥା ନ ଭାବି, ତଥାପି ମୋତେ ଅପମାନ ନିନ୍ଦା ସବୁବେଳେ ମିଳୁଛି। ମୁଁ ସେଠି ବହୁତ ବୁଝିବାକୁ ଚେଷ୍ଟା କରିଛି, ସେ ଲୋକମାନଙ୍କୁ ମୋ କଥା କେହି ବି ବୁଝିବାକୁ ନାରାଜ। ମୋ ଗାଡ଼ିକୁ ବାଡ଼େଇ ବାଡ଼େଇ କଳା କରିଦେଇଛନ୍ତି, ମୋ ପାଇଁ ଗାଡ଼ିଟା ଇମ୍ପୋର୍ଟାଣ୍ଟ ନୁହଁ ଆଜ୍ଞା। ମୁଁ ବି ନିଜକୁ ବହୁତ ବହୁତ ଦୋଷୀ ମନେ କରୁଛି, ମୁଁ ବି ବହୁତ ମର୍ମାହତ। ଗୋଟେ ମାଆର ଠାରୁ ଗୋଟେ ଛୁଆ ଚାଲିଗଲା, ଗୋଟେ ଛୁଆ ଠାରୁ ତା ବାପ ଚାଲିଗଲା, ଗୋଟେ ବାପ ଠାରୁ ତା ପୁଅ ଚାଲିଗଲା, ମୋରି ପାଇଁ ମୋରି ଗାଡ଼ି ଆଗରେ ଏତେ ଗାଡ଼ି ଥାଉ ଥାଉ ମୋର ଗାଡ଼ି ଆଗରେ ତା ଜୀବନ ଯିବାର ଥିଲା, ସାରା ଜୀବନ ମୋର ଏଇଟା ମନେ ରହିବ। ମୁଁ ବି ନିଜକୁ କେବେ କ୍ଷମା କରିପାରୁନି, ମୁଁ ବି ବହୁତ ମର୍ମାହତ, ବହୁତ ମର୍ମାହତ। ମୁଁ ଭାବିଲି ସେ ଛୁଆଟି ବଞ୍ଚିଥିବ, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପଠେଇଲି, କିନ୍ତୁ ମୁଁ ଜାଣିନଥିଲି ତା ଜୀବନ ସେଇଠି ଚାଲି ଯାଇଥିଲା। ମୋ ପରିସ୍ଥିତିକୁ ଆପଣମାନେ ଥରେ ଆସନ୍ତୁ, ଜାଣିପାରିବେ ମୁଁ କେଉଁ ପରିସ୍ଥିତିରେ ସେଠି ଥିଲି। ମୋ ଛାତି ବାଡ଼ ଏମିତି ହେଲା ଯେ ମୋ ଗାଡ଼ି ଭିତରୁ ପଡ଼ିଗଲି, କେତେ ପରିସ୍ଥିତିକୁ ମୁଁ ସମ୍ମୁଖୀନ କରୁଛି, ମୁଁ ସେ ଜାଗାରେ ଥିଲି, ମୁଁ ହିଁ କେମିତି ହ୍ୟାଣ୍ଡେଲ୍ କରିଛି ମୁଁ ଜାଣିଛି। ବହୁତ ଲୋକ କହୁଛନ୍ତି, ବହୁତ ଲୋକ କରୁଛନ୍ତି, କିନ୍ତୁ ସେ ଜାଗାରେ କେହି ବି ନଥିଲେ। 10 ମିନିଟ୍ ପରେ ଯିଏ ସବୁ ଆସୁଛନ୍ତି ସେଠିକି, କିନ୍ତୁ ମିଛ କଥା ଗୁଡା ଖାଲି କହୁଛନ୍ତି ସମସ୍ତେ। ମୋର ସେଠି ଦେହ ମୁଣ୍ଡା ଆଞ୍ଚୁଡ଼ି ମାଡ଼ ହେଇଗଲା, ମୋତେ ସାଙ୍ଗେ ସାଙ୍ଗେ ଯେ ଜଣା ପଡ଼ିଲାନି। କିଛି ସମୟ ପରେ ମୋ ଛାତି ପୁରା ଜୋରରେ କାଟିଲା, ପେନ୍ ହେଲା, ମୋର ଗୋଟେ ଗୋଡ଼ ଗୋଟେ ହାତ ମାଡ଼ ହେଇଯାଇଛି, ଏମିତି ମୁଁ ଚଳିପାରୁନି। ଓଡ଼ିଶାବାସୀ ମୋତେ ବିନା ଦୋଷରେ ଦଣ୍ଡିତ କରନ୍ତୁନି, ମୋତେ ଅପମାନ ଦିଅନ୍ତୁନି, ମୋର ବିନା ଦୋଷରେ ବି ମୁଁ ବହୁତ ତାଙ୍କୁ ସାହାଯ୍ୟ କରି ବହୁତ ଲୋକ ବହୁତ ପ୍ରକାର କଥା, କେତେ ଲୋକ କେତେ କଥା।
ମୋ ପାଖରେ ଏସବୁ ସହିବା ସମ୍ଭବ? ସହିବା ମୋ ପାଖରେ ସମ୍ଭବ ନାହିଁ, ଏତେ ଏତେ କଥା ସରିବା ମୋ ପାଖରେ ଧୈର୍ଯ୍ୟ ନାହିଁ। ମୁଁ ଜମା ବି ଲାଇଭ୍ ଆସିନଥା ଦେ ଆଜ୍ଞା, ଖାଲି ବାଧ୍ୟରେ ଆସିଲି ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ମୋର ସେମିତି କିଛି ଏତେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ନିଜ କଥା ନିଜେ କେବେ ବୁଝିନି, ନିଜ ପଖାଳ ଖାଏ କଟା ପାଣି ଖାଏ ଲୋକଙ୍କୁ ସାହାଯ୍ୟ କରିଛି। ମୁଁ କେବେ ଗୋଟେ ଗରିବକୁ ଜାଣି ଶୁଣି ମାରିବା ପାଇଁ ଚାହିଁବିନି ଆଜ୍ଞା, ମୁଁ ସେଭଳି ଲୋକ ନୁହେଁ। ମୋର ଦୁର୍ଭାଗ୍ୟ ଏତେ ଲୋକ ତାଉ ତାଉ ଫୋନି ଗାଡ଼ି ଆଗରେ ଗୋଟେ ଗରିବ ଲୋକର ଜୀବନ ଗଲା, ମୁଁ କେବେ ସାରା ଜୀବନ ଭୁଲିବାନି। ମୁଁ ଲାଇଭ୍ ଭିଡ଼ିଓ ମାଧ୍ୟମରେ ଆଠଗଡ଼ବାସୀଙ୍କୁ, ତାଙ୍କ ପରିବାରକୁ, ତାଙ୍କର ସବୁ ବନ୍ଧୁବାନ୍ଧବ, ସବୁ ଏରିଆ ଲୋକଙ୍କୁ କ୍ଷମା ପ୍ରାର୍ଥନା ଚାହୁଁଛି ଆଜ୍ଞା। ମୋତେ ଭୁଲ ବୁଝିବେନି, ମୁଁ ଗରିବଙ୍କ ସାଥୀ, ମୁଁ କେବେ ଗରିବଙ୍କୁ ହସ୍ତାନ୍ତର କରିପାରିବିନି, ଗୋଟେ ଗରିବକୁ ଜାଣିଶୁଣି କେବେ ମାରିବିନି। ତଥାପି ବିନା ଦୋଷରେ ବି ମୁଁ ଦଣ୍ଡିତ, ମୋ ଦ୍ୱାରା ଯାହା ଯେତିକି ହେବ ମୁଁ ସାହାଯ୍ୟ ସହଯୋଗ ନିହାତି କରିବି, ମୋ ଜୀବନ ମଧ୍ୟ ଚାଲିଯାଏ। ମୋ ଦ୍ୱାରା ଯଦି କିଛି ଭୁଲ ଥିବ ମୋତେ ଆଠ ବଡ଼ ବାଜି କ୍ଷମା କରିବେ, କିନ୍ତୁ ମୁଁ ଜାଣିଶୁଣି କିଛି ଭୁଲ କରିନି, ମୋ ଦ୍ୱାରା କିଛି ବି ଭୁଲ ହେଇନି। ମୁଁ ନିଜକୁ କେବେ ବି କ୍ଷମା କରିପାରୁନି। ସବୁ ଗଣମାଧ୍ୟମଙ୍କୁ ଅନୁରୋଧ, ଦୟାକରି ଆପଣମାନେ ଏତେ ଅପପ୍ରଚାର କରନ୍ତୁ ନାହିଁ, ମିଥ୍ୟା ଖବର ଦିଅନ୍ତୁ ନାହିଁ, ଓଡ଼ିଶାବାସୀଙ୍କ ମନରେ ମୋ ପ୍ରତି ଘୃଣା ଭରି ଦିଅନ୍ତୁ ନାହିଁ। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଏତେ ତଳକୁ ଖସି ଯାଆନ୍ତୁନି। ସବୁବେଳେ ରାଣୀପଣାକୁ ଅପମାନ ଦେଇକି ନିଜ TRP ନେଉଛନ୍ତି, ମୋ ପରିସ୍ଥିତି ଖରାପ ବେଳେ ଏମିତି କରନ୍ତୁ ନାହିଁ। ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ। ବହୁତ ରାଣୀପଣାର ଧଜିଆ ଉଡ଼େଇଛନ୍ତି ଆପଣମାନେ, ବହୁତ ଉଡ଼େଇଛନ୍ତି ଆପଣ। ଆପଣଙ୍କ ସ୍ୱାର୍ଥ ପାଇଁ ମୋତେ ବଳି ପକେଇ ଦିଅନ୍ତୁନି, ମିଥ୍ୟା ଖବର ଅପପ୍ରଚାର କରନ୍ତୁ ନାହିଁ। ମୋତେ ବହୁତ ବାଧୁଛି, ବହୁତ କଷ୍ଟ ହେଉଛି, ପ୍ଲିଜ। ଯଦି ଟିକେ ବି ଆପଣମାନଙ୍କ ଭିତରେ ମଣିଷ ପଡ଼ିଆ ଥିବ, ଏତେ ତଳକୁ ଖସି ଯାଆନ୍ତୁନି। ଆଜି ମୋ ସମୟ ଖରାପ ପଡ଼ିଛି ବୋଲି ଆପଣମାନେ ମୋତେ ଏତେ ନିନ୍ଦା ଦେଉଛନ୍ତି, ମୋ ସମୟ ଆସୁ, ତମ କଥା ବୁଝୁଛି ଶଳା, ରୁହ, କେତେ ମୋତେ ଅପମାନ ଦେଇଛ, ରୁହ।
करूली मो फटो उठाऊली मु गाड़ी नहीं धक्का कर देची मु मनीष मारी देची मु गोटे बाहर छुआ को छड़े देची इतने मीच कथा कहीं आप प्रचार कर सही हूनी मो द्वारा सब इतने भी अमड़ी सापड़ मैंने हुए दी दिन काल मेडिकल आज्ञा पड़े आज टिके मत भल लगुच मुझ के कहीन मो जीवन आपण मैंने मो मुह मन सब देखे जाने मत मो छाती भगवान दया रु किसी मात्र बची जा मुझे मरी जाइ आज समस्ते कौच से पाटी मरवापी दायी मु कल जी मु मरी जाइ था ସେଥିପାଇଁ କିଏ ଦାୟୀ ହେଇଥାନ୍ତା ଓଡ଼ିଶାବାସୀ ମୋତେ ଏତେ ନିନ୍ଦା ଅପମାନ ଦିଅନ୍ତୁନି ବଞ୍ଚି ଥାଉ ଥାଉ ମୁଁ ମରିଯିବି ମୋତେ କ୍ଷମା କରିବେ ଯଦି ମୋ ଅଜାଣତରେ କିଛି ବି ଭୁଲ ଥିବ ଆଠଗଡ଼ବାସୀକୁ ଅନୁରୋଧ କରୁଛି ମୁଁ ରାଣୀ ପଣ୍ଡା କଦା ଦଉଛି ମୁଁ ଯାହା କହେ ତା କାମର କରି ଦେଖାଇବି ନିଶ୍ଚିତ ମୋ ଦ୍ୱାରା ଯାହା ଯେତିକି ସମ୍ଭବ ମୁଁ ନିହାତି ସାହାଯ୍ୟ ସହଯୋଗ କରିବି ମୁଁ ଏତେ ଅଭିବେକି ମଣିଷ ନୁହେଁ ମୁଁ ଗୋଟେ ଗରିବ ଲୋକକୁ ଏମିତି ଅବସ୍ଥାରେ ଛାଡ଼ିଦେବି ମୁଁ ମୁଁ ବି ବହୁତ ଦୁଃଖିତ ମୁଁ ମୋର ଭାଇ ଗୋଟେ ପିଲାର ଜୀବନ ଚାଲିଗଲା ମୁଁ ସାରା ଜୀବନ ଭୁଲି ପାରିବିନି ସବୁ ମୋ ଜୀବନରେ ଗୋଟେ ତାଙ୍କ ହେଇକି ରହିଗଲା